ଫୁଲବାଣୀସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜାଗ୍ରତ କନ୍ଧମାଳ ପକ୍ଷରୁ ଆମ୍ବେଦକରଙ୍କ 160ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଜାଗ୍ରତ କନ୍ଧମାଳ ଓଡ଼ିଶା ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରି ସମାଜ ନିମନ୍ତେ ଉତ୍ସର୍ଗୀକୃତ ମହାପୁରୁଷଙ୍କର ସ୍ମୃତିଚାରଣ କରିବା ସହିତ ବିଭିନ୍ନ ବର୍ଗର ସାମାଜିକ କର୍ମୀଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିସହିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଧୁନିକ ଭାରତ ନିର୍ମାଣରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅବଦାନ ଏବଂ ତାଙ୍କର ଗୁଣଗାରିମା ଏବଂ ଆଦର୍ଶ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଶ୍ରମିକ ନେତା ଘନୁ କୁମାର ସବର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଣଙ୍କ ସମେତ ଜାଗ୍ରତ କନ୍ଧମାଳ ଓଡ଼ିଶା ସଂଘ ସଭାପତି ଅରୁଣ ନାୟକ, ଉପସଭାପତି ସାଧାରଣ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରା, ପଛୁଆବର୍ଗ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ସହ ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇଥିଲେ। ଦିବସଟା ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପରିନିର୍ବାଣ ଦିବସ। ଆଜିର ଏହି ଦିବସରେ ଆଜି ଫୁଲବାଣୀ ସଦରରେ ଜାଗ୍ରତ କନ୍ଧମାଳ ଦ୍ୱାରା ଏହି ଦିବସଟାକୁ ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଥିଲା। ଆଜି ପାଗ ଅନୁକୂଳ ନଥିଲେ ବି ପ୍ରତିକୂଳ ହୋଇଥିଲା ପାଗ, ତଥାପି ମଧ୍ୟ ବର୍ଷା ସତ୍ତ୍ୱେ ବି ବିଭିନ୍ନ ଜାଗାରୁ ଅନେକ ଶତାଧିକ ଲୋକ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ। ପୁଣି ବିଭିନ୍ନ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସରକାରୀ କର୍ମଚାରୀ ସମସ୍ତେ ଏଠି ଭାଗ ନେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ବିଶେଷତଃ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏହି ବର୍ଷ ମଧ୍ୟ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସ୍ମୃତିଚାରଣ କରାଯାଇଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦିଆଯାଇଥିଲା। କାରଣ ବାବା ସାହେବ ବିଶେଷ କରି ଆମର ବଞ୍ଚିତ, ପୀଡ଼ିତ, ଶୋଷିତ ବର୍ଗଙ୍କ ପାଇଁ ସେ ଆମମାନଙ୍କୁ ସମସ୍ତ ହକ୍ ଅଧିକାର ସମ୍ବିଧାନରେ ଦେଇଅଛନ୍ତି, ଏଣୁ ଆମେ ପ୍ରତିବର୍ଷ ଏହାକୁ ମଧ୍ୟ ପାଳନ କରୁଅଛୁ। କନ୍ଧମାଳ ସଂଗଠନ ହେଉଛି ସବୁ ଧର୍ମ, ସବୁ ବର୍ଗ ଏବଂ ସବୁ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ରହିକରି ସମସ୍ତଙ୍କୁ ନେଇକି ଏହି ସଂଗଠନ ଆଜି ଏହି ସାମାଜିକ ସଂଗଠନ ବାବା ସାହେବଙ୍କର 60ତମ ବିରୋଧାନ ଦିବସ ପାଳନ କରୁଛି। ଯେଉଁଟାକି ପ୍ରତ୍ୟେକ ବର୍ଷ ଏହି ଦିନଟାକୁ ଶ୍ରଦ୍ଧାଞ୍ଜଳି ସଭା ବାବା ସାହେବଙ୍କୁ କରେ ଜାଗ୍ରତ କନ୍ଧମାଳ। ଏଇଥିପାଇଁ ବାବା ସାହେବଙ୍କର ବିଚାରଧାରା ଏହି କନ୍ଧମାଳ ଜିଲ୍ଲାରେ କେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚିପାରିବ, ସମ୍ବିଧାନ ବିଷୟରେ ସମସ୍ତେ ଜାଣିକି ଅବଗତ ହେବେ ଏବଂ କନ୍ଧମାଳ ଜିଲ୍ଲାର ସବୁ ସମସ୍ୟା ବିଭିନ୍ନ ଜାତିର ସଭାପତିମାନେ ଏଠି ଅଛନ୍ତି, ସେ କନ୍ଧଗୌଡ଼ ସମାଜ ହୁଅନ୍ତୁ, ପୂଜାରୀ ଖଣ୍ଡାୟତ ସମାଜ ହୁଅନ୍ତୁ, ତୈଳିକ ସମାଜ ହୁଅନ୍ତୁ, ସବୁ ସମାଜର ସଭାପତିମାନେ ଏହି ଦିନରେ ଏହି ମଞ୍ଚରେ ଗୋଟେ ମଞ୍ଚରେ ଉପସ୍ଥିତ ହୋଇ କନ୍ଧମାଳ ଜିଲ୍ଲାରେ କ'ଣ ହୋଇପାରିବ, କ'ଣ କଲେ ଉନ୍ନତି ହୋଇପାରିବ ସେହି ବିଷୟ ଚିନ୍ତା କରନ୍ତି ଏବଂ ସରକାରକୁ ପର୍ଯ୍ୟାୟକ୍ରମେ ଡିମାଣ୍ଡ ଏହି ସଂଗଠନ ଏହି ସଭା ମାଧ୍ୟମରେ ଦିଆଯାଇଥାଏ। ଆଜି ନୂତନ ଭାବେ ସେହି ସଂଗଠନ କନ୍ଧଗୌଡ଼ ସମ୍ପ୍ରଦାୟର କିଛି ସରକାର ଯେଉଁ ଭୁଲ କରିଛନ୍ତି, ଭୁଲ ରହିଛି ତାଙ୍କର ବୌଦ୍ଧ ଜିଲ୍ଲାରେ କନ୍ଧଗୌଡ଼ ସମ୍ପ୍ରଦାୟମାନଙ୍କର, ନୟାଗଡ଼ରେ କନ୍ଧଗୌଡ଼ ସମ୍ପ୍ରଦାୟମାନଙ୍କର, ଗଞ୍ଜାମ ଜିଲ୍ଲାରେ ଯେଉଁ ଓଡ଼ିଶାରେ ସେମାନଙ୍କର ପଟ୍ଟାରେ କନ୍ଧଗୌଡ଼ ଲେଖା ହେଇଛି ସତ, କିନ୍ତୁ ଆଦିବାସୀର ମାନ୍ୟତା ମିଳୁନାହିଁ, ସେମାନଙ୍କୁ ଜାତି ସାର୍ଟିଫିକେଟ୍ ମିଳୁନାହିଁ, ଯାହାଫଳରେ ସେମାନଙ୍କର ପିଲାମାନେ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନେ ପଢ଼ିପାରୁନାହାନ୍ତି ଏବଂ ସୁବିଧା ପାଇପାରୁନାହାନ୍ତି। ସେହି ବିଷୟରେ ଆଜି ରେଜୁଲେସନ୍ ପାସ୍ ହୋଇଛି, ସରକାରକୁ ଜଣାଇବେ ତାଙ୍କର ଆହ୍ୱାନ ଚେଞ୍ଜ କରିବା ପାଇଁ। ଅନୁସୂଚିତ ଜାତିମାନେ ଆଜି ପର୍ଯ୍ୟନ୍ତ ଏଇ ନୟାଗଡ଼ଠୁ ଆରମ୍ଭ କରି କନ୍ଧମାଳ, ଗଞ୍ଜାମ, ବୌଦ୍ଧ ପର୍ଯ୍ୟନ୍ତ ଯେଉଁ ଅନୁସୂଚିତ ଜାତି ଅଛନ୍ତି ସେମାନେ ଭୂମିହୀନ ଅଛନ୍ତି, ସେମାନଙ୍କର ପାଇଁ ସରକାର ଘରଡିହ ଓ ଚାଷ ଜମି ଯୋଗାଇ ଦେବା ପାଇଁ ଏସବୁ ଏଜେଣ୍ଡା ଆଜି ପ୍ରସ୍ତୁତ କରାହୋଇଛି ଆଉ ସରକାରଙ୍କୁ ଆଗାମୀ ଦିନରେ ସେଟା ନିଶ୍ଚିତ ଭାବରେ ପ୍ରଦାନ କରାଯିବ। ଆଉ ସରକାର ବି ବିଭିନ୍ନ ସମସ୍ୟା ଏଇ ଜାଗ୍ରତ କନ୍ଧମାଳ ସଂଗଠନ ଜରିଆରେ ଶୁଣିଛନ୍ତି। ବହୁତ ଯେଉଁଠି ନଦୀର ନଦୀରେ ପୋଲର ଆବଶ୍ୟକତା ହୋଇଛି, ଡିମାଣ୍ଡ କରିଛି ସେଟା ହୋଇଛି, ବିଭିନ୍ନ ସରକାର ଶୁଣିଛନ୍ତି। ତେଣୁ ଏହି ସଂଗଠନ ଆଜି ରେଜୁଲେସନ୍ ପାସ୍ କରିଛି ଯେ ଯାହା ଆମର ଲିଫ୍ଲେଟ୍ରେ ଅଛି ହେଲେ ନୂଆଗାଁ ବ୍ଲକ, ବାଲିଗୁଡ଼ା ବ୍ଲକ, ଦାରିଙ୍ଗବାଡ଼ି ବ୍ଲକରେ ସମସ୍ତେ ତାଙ୍କର ଅଛନ୍ତି, ସମସ୍ତେ ଆସିଥିଲେ, କୋଟଗଡ଼ରୁ ମଧ୍ୟ ଆସିଥିଲେ। ଆଜି
ଏଠି ପ୍ରତିନିଧିତ୍ୱ କରୁଥିଲେ। ଗଞ୍ଜାମରୁ ପ୍ରତିନିଧିତ୍ୱ କରିଛନ୍ତି, ଦଶପଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି, ବୌଦ୍ଧରୁ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଏଇ ବିଶେଷ ଭାବରେ ଜାଗ୍ରତ କନ୍ଧମାଳର ଅର୍ଥ କନ୍ଧମାଳ ସାଂସଦ କ୍ଷେତ୍ରର ଉନ୍ନତି କରିବା ଆଉ ସେ ଜନସାଧାରଣଙ୍କର କୁ ସମ୍ବିଧାନ ବିଷୟ ଜଣାଇବା ହେଉଛି ତାର ଉଦ୍ଦେଶ୍ୟ। ଆଜି ଜାଗ୍ରତ କନ୍ଧମାଳ ଆମର କନ୍ଧମାଳ ଜିଲ୍ଲାରେ ଯେଉଁମାନେ ଶିକ୍ଷା କ୍ଷେତ୍ରକୁ ଆଗେଇ ନେଇଛନ୍ତି, ଚିଦାନନ୍ଦ ପ୍ଲେ ସ୍କୁଲର ସମ୍ପାଦକ ନିର୍ଦ୍ଦେଶକଙ୍କୁ ଆଜି ସମ୍ମାନିତ କରାଯାଇଛି ଏବଂ ଆମର ବାଲାଜୀ କଲେଜକୁ ମଧ୍ୟ ସମ୍ମାନିତ କରାହୋଇଛି ଏବଂ ଆମର କେବି ହିଷ୍ଟର ସମ୍ପାଦକଙ୍କୁ ମଧ୍ୟ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ କନ୍ଧମାଳରେ ରହିଛି ସେଥିପାଇଁ ତାଙ୍କୁ ସମ୍ମାନିତ କରାହୋଇଛି। ତେଣୁ ବିଭିନ୍ନ ସମାଜର ସାମାଜିକ କର୍ମୀମାନଙ୍କୁ ମଧ୍ୟ ସମ୍ମାନିତ କରାହୋଇଛି, ମାନପତ୍ର ଦିଆହୋଇଛି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।